ଆଉ ଭେକେସନ ସଇଲା ହଷ୍ଟେଲ କୁ ଚାଲ। ଆଖିର ନିଦ ବ୍ଲଗ ନିଶା। ହ୍ୟାଲୋ ଗାଇସ୍, ସୁମନ ପଦ୍ମମ ଭଦ୍ରକର ମିନି ବ୍ଲଗ ମାନେ ଆଜି ମୋର 100 ମୁଁ ତ ଭଲ ଅଛି। ଆପଣ କେମିତି ଅଛନ୍ତି କମେଣ୍ଟ ଜଣେଇବେ। ମୁଁ ଆଶା ରଖୁଛି ଆପଣ ଭଲ ଥିବେ, ମହାପ୍ରଭୁ ଦୟାରୁ ସବୁବେଳେ ହସୁଥିବେ। ବାକି ଫାଷ୍ଟ ଅଲ୍ ତ ମୁଁ ବ୍ୟାଗ୍ ପତ୍ର ପ୍ୟାକିଂ କରିଦେଇଛି। ବାକି ଇଞ୍ଜିନିୟରିଂ ଛୁଆଙ୍କୁ କି ଇଞ୍ଜିନିୟରିଂ ଛୁଆ କୁହନ୍ତିନି, କାହିଁକି ନା ଆଉ ତମେ ଯାଉଥିବ, ତମେ ଏତେ ବ୍ୟାଗ୍ ପତ୍ର ନେଇକି ଯାଉଥିବ, ଲୋକମାନେ କହିବେ ସୁରଟରୁ ଯାଇଥିଲ ନା ସୁରଟରୁ ଆଇଲ। ବାକି ତମ ସହିତ ଏମିତି ହେଇଛି ଏଇଟା କଣ ଜଣେଇବ। ବାକି ତମ ସାଙ୍ଗରେ କଥା ହବ ମୁଁ ଗାଧେଇ ପାଧେଇ ରେଡି, କାହିଁକି ନା 6:30 ନ ଯିମି ଆମ ଘର ଭଦ୍ରକ ବାସୁଦେବପୁର, ମୁଁ ଯିମି କଟକ। ଏତେ 6:30 ନ ବାହାରିମି, ସେଠି ଯାଇ ପହଞ୍ଚିଲା ବେଳକୁ 4ଟା 5ଟାରେ ବାହାରିମି, ସେଠି ଯାଇ ପହଞ୍ଚିଲା ରାତି 10ଟା 11ଟା ହେଇଯିବ। ହଁ କି ମୁଁ ସୂର୍ଯ୍ୟ ପର୍ଯ୍ୟନ୍ତ ଖାଇଦେଲି। ଫାଷ୍ଟ ଅଲ୍ ଗୋଟେ ମଜାଳିଆ କଥା ଶୁଣ, ଯେତେବେଳେ ମୁଁ ଘରୁ ହଷ୍ଟେଲକୁ ଯାଏ ଆଉ ଯେତେବେଳେ ମୁଁ ଘରୁ ଇନପୁଟ କରିକି ହାର୍ଡ ଯାଇଥିମି, ଆଉଟପୁଟ ମୋର ସବୁବେଳେ ବସର ସଫ୍ଟ ହେଇଯିବ। ହଁ ସଫ୍ଟର ମୋ ଆଉଟପୁଟ ହୁଏ। ହଁ ବାକି ଟାଇମ ବି ହେଇଥିଲେ ମୁଁ ବାହାରି ପଡ଼ିଥିଲି। ବାକି ଗୋଟେ କଥା ଶୁଣ, ମୋ ମନ ଗୋଟେ ଏମିତିଆ ମନ, ବିଶ୍ୱାସ କର ସିଟିଡିସିରେ ଇଣ୍ଟର୍ନସିପ୍ କରିଥିଲି, ସେଠି ଛାଡ଼ି ଦେଇ ଇଚ୍ଛା ହଉଥିଲାନି। ବାକି ଘରେ 15-20 ଦିନ ରହିନି, ଏଠି ଛାଡ଼ିକି ଯାଇତେ ଇଚ୍ଛା ହଉନି। କଣ କହିବି କହିଲ। बाकी रात में इतना बारिश हुआ गली गली के पानी घुस नहीं सकोगे। हाँ हाँ ये गोटे माँ को दुख सेतବେଳେ ଲାଗେ ଯେ କିଛି ଦିନ ପାଇଁ ତା ପୁଅ ଘରକୁ ଅତିଥି ହିସାବରେ ଆସିଥାଏ, ବାକି କିଛି ଦିନ ପରେ ସେ ପୁଣି ଚାଲିଯାଏ। ବାକି ସମୟ ଆଉ ଘରର କଣ୍ଡିସନ ତାକୁ ବାଧ୍ୟ କରିଦେଇଥାଏ, ତୁ ଗାଁରେ ରହ ନା, ଗାଁରେ ରହିଲେ ତୁ କିଛି କରିପାରିବୁନି, ତାକୁ ବାହାରକୁ ଯିବାକୁ ପଡ଼ିବ, ତାକୁ ଲଢ଼ିବାକୁ ପଡ଼ିବ, ଲୋକମାନଙ୍କୁ ଚିହ୍ନିବାକୁ ପଡ଼ିବ। ହଁ ଗୋଟେ ଇମୋସନ ହେଇଥିବ, ଇମୋସନ ଟିକେ ବାହାରିଯାଏ, କାହିଁକି ନା ବ୍ଲଗ ଟା ପୁରା ସେଇଭଳିଆ ଇମୋସନାଲ ଷ୍ଟୋରି ଟିକେ ଭରି ଭରି। ବାକି ଏଇଟା ହଉଛି ପଞ୍ଚକ ବଢିଆ। ବାକି ଗଦି କରଞ୍ଜଡିଆ ଆଉ ବିଦେଇପୁର ଯୋଉମାନେ ଭିଡିଓ ଦେଖୁଛ ଏଠି କଣ ଜଣେଇବ। ହଁ ଭାଇ ଗଦିର। ହଁ ବାକି ଫାଇନାଲି ଅପେକ୍ଷା ଆଉ ସପେକ୍ଷା କଲା ପରେ ବସର ସିଟ୍ ମିଳିଥିଲା। ଫାଇନାଲି ବସରେ ବସି ପଡ଼ିଥିଲି। ଉଫ୍ କି ଥକା ଲାଗୁଛି। ବାକି ଟିକେ ଭିଡିଓ କରି ପଛୁ କ୍ୟାମେରା ବୁଲେଇଲା ବେଳକୁ ଦେଖିଲା ବସରେ କଣ କେହି ନାହାନ୍ତି, କଣ ମୁଁ ଏକୁଟିଆ। ହଁ ଆଖି ଟିକେ ଲାଗିଯାଇଥିଲା। ହେଇଲୋ ମହାନଦୀ ଆସିସାରିଲାଣି। ବାକି ଏତପର୍ଯ୍ୟନ୍ତ ଭିଡିଓ ଦେଖି ସାରିଲେଣି, ଏତପର୍ଯ୍ୟନ୍ତ ମହାନଦୀ ବି ଦେଖି ସାରିଲେଣି, କାଇଁ ଫଲୋ କରୁନ, ଜଲ୍ଦି ଜଲ୍ଦି ଯାଅ ଫଲୋ ବଟନ୍ ଟିକେ ଦବେଇ ଦିଅ ଆଉ ୟୁଟ୍ୟୁବର ସବସ୍କ୍ରାଇବ ବଟନ୍ ଟିକେ ଦବେଇ ଦିଅ। ହଁ ଲିଙ୍କ ଅଛି। ବାକି ଦେଖ ଆମ ଭଦ୍ରକ ବସ୍ ଗୁଡା ଆଉ କେହି ଗୋଟେ ବସ୍ ଷ୍ଟାଣ୍ଡକୁ ଆସନ୍ତିନି, ସବୁ ସେଇ ଲିଙ୍କ ରୋଡ ଛାଡ଼ି ଦେଇଯାନ୍ତି। ଆମ ଟେମ୍ପୁ ଭଡା କରିକି ପୁଣି ଆସୁ, ଚାଲି ଚାଲି ମୋ ହାତ ଖରାପ, ବ୍ୟାଗ ଓଳେଇ ଓଳେଇ ମୋ ଦେହ ଖରାପ ହେଇଗଲାଣି। କଣ କରିବି କହିଲ। ବାକି ମୋ ବସ ତ ବସି ପଇଲି। ବାକି ତମ ନାଇଁ ଗୋଟେ ସାଇଡ ଲେଖିଛି ହେଲା, ତତେ କହିଦେଲେ ତୁ କବିତା ହେଇଯାଉ, ତତେ ଲେଖିଦେଲେ ତୁ ଛବି ହେଇଯାଉ, ତତେ ପଢିଦେଲେ ତୁ ପେପର ହେଇଯାଉ। ହଁ କେମିତି ଲାଗିଲା କବିତା କଣ ଜଣେଇବେ। ହଷ୍ଟେଲ ଆସି ତ ପହଞ୍ଚିଲି, ବସରେ ବସି ଗୋଟେ କଥା ଭାବୁଥିଲି, ହଷ୍ଟେଲ କଥା ଶୁଣି ମତେ ଗୋଟେ ଡର ମାରୁଥିଲା, କାହିଁକି ନା ସବକା ପରେ ଛାଡ ବେଗ। ହଁ ସେଇ ଟେନସନରେ ଟିକେ ନାହିଁ, ଯାହା ହଉ ଟିକେ ଭଲ ଲାଗିଲା। ବାକି ଭିଡିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବା ଦିଲସ ଧନ୍ୟବାଦ। ଆଉ ନେକ୍ସଟ ବ୍ଲଗ ଦେଖିବା ପାଇଁ ଦିଲସ ଲାଇକ୍ କମେଣ୍ଟ ଗୋଟେ ସେୟାର ଆଉ ସବସ୍କ୍ରାଇବ କରିକି ଯିବେ। ଯାଉଛି, ଜୟ ଜଗନ୍ନାଥ, ରାଧେ ରାଧେ।